ଆଖିରେ ବହୁତ ସାରା ସ୍ୱପ୍ନ ରଖି ସେ କାମ କରୁଥିଲେ। ତାଙ୍କୁ କ'ଣ ଜଣାଥିଲା ଯେ ତାଙ୍କ ସହ ଏତେ ବଡ଼ ଅଘଟଣ ଘଟିଯିବ? ଯେତେବେଳେ ସାରା ଦେଶ ଶୋଇପଡ଼ିଥିଲା, ସେତେବେଳେ ସେ ନିଜର ଇଜ୍ଜତର ଭିକ ମାଗୁଥିଲେ। ଅନ୍ୟମାନଙ୍କ ଜୀବନ ବଞ୍ଚଉଥିଲେ ସେ, କିନ୍ତୁ ଆଜି ନିଜ ଜୀବନ ବଞ୍ଚେଇବା ପାଇଁ ଲଢ଼େଇ କରୁଥିଲେ, କିନ୍ତୁ ନିଷ୍ଠୁରମାନେ ତାଙ୍କ ଶରୀରକୁ ଚିରିଦେଲେ। କେମିତି କେହି ତାଙ୍କ ଚିତ୍କାର ଶୁଣିପାରିଲେ ନାହିଁ? ବହୁତ କମ୍ ଜୀବନ ବଞ୍ଚିଥିଲା, ତେଣୁ ସେମାନେ ତାଙ୍କୁ ପୂରା ହତ୍ୟା କରିଦେଲେ। ପ୍ରମାଣକୁ ନଷ୍ଟ କରିବାକୁ ଯାଇ ତାଙ୍କୁ ଆତ୍ମହତ୍ୟା ଘୋଷଣା କରାଯାଇଥିଲା ଏବଂ ସମସ୍ତ କ୍ୟାମେରା କିପରି କ୍ଷତିଗ୍ରସ୍ତ ହୋଇଗଲା? ଏହି ଅପରାଧୀମାନଙ୍କୁ ବଞ୍ଚାଇବାକୁ ଚେଷ୍ଟା କରାଯାଉଛି। ଝିଅମାନେ ଘରେ, ବାହାରେ, ନିଜ କର୍ମକ୍ଷେତ୍ରରେ ମଧ୍ୟ ସୁରକ୍ଷିତ ନୁହନ୍ତି। ଏହି ଯନ୍ତ୍ରଣାଦାୟକ ଏବଂ ବିପଜ୍ଜନକ ଘଟଣା ସେତେବେଳେ ଶେଷ ହେବ, ଯେତେବେଳେ ଏହି ଅପରାଧୀଙ୍କୁ ଫାଶୀ ଦିଆଯିବ।